ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଜିଏମକେ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ। ଆପଣମାନେ ତ ଜାଣିଥିବେ, କିଛି ଲୋକଙ୍କୁ ସିଝା ଅଣ୍ଡା ଖାଇବାକୁ ଭଲ ଲାଗିଥାଏ। ଅଣ୍ଡା ଖାଇବା କିଛି ଲୋକଙ୍କର ଦୁର୍ବଳତା ଥାଏ, କିନ୍ତୁ ଏଥିରେ ସ୍ୱାସ୍ଥ୍ୟକୁ ଲାଭ ମିଳୁଛି କି କ୍ଷତି, ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ, ଆଜି ଆମେ ସିଝା ଅଣ୍ଡା ଦେହ ପ୍ରତି କେତେ କ୍ଷତିକାରକ କି ଲାଭଦାୟକ, ସେଇ ବିଷୟରେ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛୁ, ଅଣ୍ଡା ଖାଇବା ପୂର୍ବରୁ ଏହା ଖରାପ କି ନୁହେଁ, ଭଲ ଭାବରେ ପରଖି ଖାଆନ୍ତୁ। ନଚେତ୍ ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଡାଇରିଆ, ଜ୍ୱର ଭଳି ଅନେକ ସାଂଘାତିକ ରୋଗ ଦେଖାଦେଇପାରେ। ଖାଦ୍ୟ ଲୋଭରେ ଅଧିକ ଅଣ୍ଡା ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି ହୋଇପାରେ। ସେଥିପାଇଁ ଗୋଟିଏ ଦିନରେ ଗୋଟିଏ କିମ୍ବା ଦୁଇଟି ଅଣ୍ଡା ଖାଆନ୍ତୁ। ନଚେତ୍ ଅଣ୍ଡା ଖାଇବା ଲାଭ ବଦଳରେ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଅଣ୍ଡାର ହଳଦିଆ ଅଂଶରେ calcium, iron, zinc, phosphorus, vitamin B6, vitamin B12 ଏବଂ ପାଣ୍ଟୋଥେନିକ୍ ଏସିଡ୍ ରହିଥାଏ। ଯଦି ଆପଣଙ୍କୁ ହୃଦଜନିତ ରୋଗ, ସୁଗାର କିମ୍ବା ଉଚ୍ଚ ରକ୍ତଚାପ ଭଳି ସମସ୍ୟା ରହିଛି, ତେବେ ଏହି ହଳଦିଆ ଅଂଶକୁ ଖାଆନ୍ତୁ ନାହିଁ। ଅଣ୍ଡା ଭାଜିବା ସମୟରେ କମ୍ ତେଲର ପ୍ରୟୋଗ କରନ୍ତୁ ଏବଂ ଦରସିଝା ଅଣ୍ଡା ଖାଇବା ଭୁଲ କରନ୍ତୁ ନାହିଁ। ଏହାଦ୍ୱାରା ଫୁଡ୍ ପଏଜନିଂର ବିପଦ ରହିଥାଏ। ତେବେ ଅଣ୍ଡା କେବଳ ଘାତକ ନୁହେଁ, ସ୍ୱାସ୍ଥ୍ୟ ପାଇଁ ହିତକରକ ମଧ୍ୟ ହୋଇଥାଏ। ପିଲାଙ୍କ ମସ୍ତିଷ୍କ ବିକଶିତ ହେବାରେ ଏହା ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ମାଂସପେଶୀ ପାଇଁ ଅଣ୍ଡା ଖାଇବା ନିହାତି ଦରକାର। ସ୍ତନ କର୍କଟରୁ ଦୂରେଇ ରହିବାରେ ଅଣ୍ଡା ଲାଭଦାୟକ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଦିନରେ ଗୋଟିଏରୁ ଦୁଇଟି ହିଁ ଅଣ୍ଡା ଖାଇବାକୁ ଚେଷ୍ଟା କରନ୍ତୁ। ଅଧିକ ଅଣ୍ଡାର ସେବନ ସ୍ୱାସ୍ଥ୍ୟ ପାଇଁ ଓଲଟା ପ୍ରଭାବ ପକାଇଥାଏ। ଆପଣଙ୍କୁ ଏହି ଟିପ୍ସଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।